नमस्कार खबर आम गाँ को स्वागत गरुमना दर्शक बन्धु टेक्निक खबर को खबरको नजर पकइवा

କଳାହାଣ୍ଡି କଳାହାଣ୍ଡି ମୁଣ୍ଡରାଗୁଡ଼ା ପଞ୍ଚାୟତରେ ସରପଞ୍ଚ ନିର୍ବାଚନକୁ ନେଇ ରାଜନୈତିକ ବାତାବରଣ ଉଷ୍ମ ସମଗ୍ର ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୈତିକ ବାତାବରଣ ଉଷ୍ମ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନ ହୋଇଥିବାରୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କାର୍ଯ୍ୟାଳୟ ସମେତ ବିଭିନ୍ନ ପଞ୍ଚାୟତଗୁଡ଼ିକରେ ବ୍ୟାପକ ଜନଗହଳି ଦେଖିବାକୁ ମିଳିଥିଲା ଏହି ପଞ୍ଚାୟତରେ ଆଠ ଜଣ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ বিগত পন্দ্ৰ বৰ্ষ আমাৰ ৰিজৰভেচন চিট খাই কৰি পঞ্চায়তৰ কোনো ডেভলপমেণ্ট কাম চৰকাৰৰ যা কাৰূপে দোষ টেম্পু পহি পাৰুনি বিগত কেতিয়াবা হ'ল আমি সংগঠন বিজেপি সংগঠনৰে মিছল মিছিলা আমি বুজি পাৰিলো যে আমাৰ প্ৰতী মানে যোগাযোগৰ কম ৰো মুা মণ্ডি ডেভলপ কৰিবাৰ অ খুড়া চিলিগুড়া মণ্ডটো ডেভলপ কৰাৰ অঁ ହାତୀ ଚିଲିଗୁଡ଼ା ହାତୀ ନଦୀରେ ପଥର ପେକିଂ କରିବାର ଅଛି ମୁଣ୍ଡ୍ରାଗଡ଼ା ସାଗରକୁ କିଣିକରି ଆମେ ବଡ଼ ପରିମାଣର ପଇସା ଆଣିକରି ମୁଣ୍ଡ୍ରାଗଡ଼ା ଆଉ ଚିଲିଗୁଡ଼ା ଖସିଗୁଡ଼ାକୁ ସୁଚାରୁ ପାଣି ଯୋଗାଇବାର ଅଛି ପ୍ରଶାସନ ସାଙ୍ଗରେ ମିଶିକରି କିଣିକରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ ରାଜନୀତିରେ ପାଦ ଥାପିଲେ ଯୁବ ସମାଜସେବୀ ଅମିତଙ୍କ पत्नी स्वप्ाराणी राउतराय चलित त्रिस्तरीय पंचायत निर्वाचन पञ्चायत राजनीति राजनीतिले अनेक जग्गा देख्दाखि बहु उच्चिक्षित राजनीति राजनीतिले जोदान एपरि एक खबर आसिन्छ भद्रक ब्लक अंतर्गत रानदिया ग्राम पंचायत पञ्चायतले जुवसमाजसेवी धर्मपत्नी धर्म पत्नी स्वप्नाराणी राउतराय ଅମିତ ବୋଧ ସାମାଜିକ କାମ କରି ଅଞ୍ଚଳବାସୀଙ୍କ ସହ ଜଡ଼ିତ ରହିଥିବା ବେଳେ ଆଜି ତାଙ୍କ ପତ୍ନୀ ସ୍ୱପ୍ନାରାଣୀ ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ଦାଖଲ କରିଥିବା ବେଳେ ସମିତି ସଭ୍ୟ ରୂପେ ଶ୍ରୀଧର ନାୟକ ନାମାଙ୍କନ ଦାଖଲ କରିଛନ୍ତି ତେବେ ଆଗାମୀ ଦିନରେ ନିର୍ବାଚିତ ହୋଇ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ସହ ପଞ୍ଚାୟତକୁ କିପରି ଜିଲ୍ଲାରେ ଶ୍ରେଷ୍ଠ ପଞ୍ଚାୟତ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଉଭୟମାନେ ଉତ୍ତର ନିର୍ବାଚନ ମଣ୍ଡଳର ବିଧାୟକଙ୍କ ଆଶୁ ଆରୋଗ୍ୟ ପାଇଁ ଦୀପ ଦାନ ଭୁବନେଶ୍ୱରର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପ ଦାନ କରାଯାଇଛି ଶୈଳଶ୍ରୀ ବିହାର ଶ୍ରୀକୃଷ୍ଣ ନଗର ଶହ ଶହ ଲୋକ କରୋନାରେ ଆକ୍ରାନ୍ତ ମାନ୍ୟବର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ପାଇଁ ନୀଳକଣ୍ଠ ମନ୍ଦିରରେ ଦୀପ ଜାଳି ଆସୁ ଆରୋଗ୍ୟ କାମନା ନିମନ୍ତେ କରିଛନ୍ତି ତାଙ୍କର ସଦାସବାର କାମନା କରିବା ପାଇଁ ଆଜି ଆମର ଶ୍ରୀକୃଷ୍ଣ ନଗର ବସ୍ତୁ ଉନ୍ନୟନ ପରିଷଦ ତରଫରୁ ସମଗ୍ର ଆଜି ଦୁଇଶହ ତିନିଶହ ଭାଇ ଓ ଭଉଣୀମାନେ ତାଙ୍କର ଆରୋଗ୍ୟ କାମନା ନିମନ୍ତେ ମା'ଙ୍କ ପାଖରେ ଆଜି ଦୀପ ପ୍ରଜ୍ବଳନ ଜାରି ରହିଛି ଆଉ ଆମର ଯେଉଁ ବାପୁ ଭାଇଙ୍କର ବହୁତ ଦେହ ଖରାପ ଆମେ ମାଆଙ୍କ ପାଖରେ ଦୀପ ପ୍ରଜ୍ବଳନ କଲୁ ତାଙ୍କର ମଙ୍ଗଳ କାମନା କଲୁ ଆମର ମାଆମାନେ ଏବଂ ଭଉଣୀମାନେ ଭାଇମାନେ ସମସ୍ତେ ସବାଳ ବୃଦ୍ଧ ନେତା ତାଙ୍କୁ ପ୍ରାର୍ଥନା କରୁଛୁ ମାଆଙ୍କ ପାଖରେ ଏବଂ ଜଗନ୍ନାଥଙ୍କ ପାଖରେ ସେ ଶୀଘ୍ର ଆରୋଗ୍ୟ ହୋଇ ଆମ ପାଖକୁ ପୁଣି ଫେରିଆସନ୍ତୁ ମହାନ୍ ବିପ୍ଲବୀ ଚାଖିଖୁଣ୍ଟିଆଙ୍କ ଜୟନ୍ତୀ ପାଳନ କରାଯାଇଛି ଏହି ଅବସରରେ କଳ୍ପନା ଛକ ନିକଟରେ ଥିବା ଚାକ୍ଷିଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିଜେଡିର ବହୁ ନେତା ଏହି କାର୍ଯ୍ୟକ୍ରମରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତିଙ୍କ ନେତୃତ୍ୱରେ ବିଜେଡି ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ ଭୟାବହ ଅଗ୍ନିକାଣ୍ଡରେ ଚାରି ଧାନଗଦା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଥିବା ସୂଚନା ମିଳିଛି ଗୁରୁବାର ସନ୍ଧ୍ୟାରେ ବନ୍ତ ବ୍ଲକ ଓଡଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସଦାନନ୍ଦ ମୋହରିଙ୍କର ଚାରି ଧାନଗଦାରେ ହଠାତ୍ ନିଆଁ ଲାଗିଯାଇଥିଲା ନିଆଁ ଲାଗି ଧାନଗଦା ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି ଘଟଣାସ୍ଥଳରେ ଯୁବ ନେତା ହରିହର ମଣ୍ଡଳ ଭଦ୍ରକ ଜିଲ୍ଲା ପନ୍ଦର ନମ୍ବର ଜୋନ୍ର କଂଗ୍ରେସ ପ୍ରାର୍ଥୀ ପ୍ରଦ୍ୟୁମ୍ନ ଦାସ ବ୍ଲକ୍ ଉପସଭାପତି ରାଜକିଶୋର ସ୍ୱାଇଁ ଓଡଙ୍ଗ ଗ୍ରାମର ବହୁ ଯୁବକ ଆସି ଘଟଣାସ୍ଥଳରେ ପହଞ୍ଚି ଦମକଳକୁ ଖବର ଦେଇଥିଲେ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି ଏବେ ସମୟ ସରିଛି ଖବର ଆମ ଗାଁରକୁ ଏଇଠି ରଖୁଛି ଅଧିକ ଖବର ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ ଆମର ୱେବ୍ସାଇଟ୍ କମ୍ ନମସ୍କାର